ହାଇ ଫ୍ରେଣ୍ଡ ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ, ଆପଣଙ୍କୁ ମାନସ ବ୍ଲଗ୍କୁ ସ୍ୱାଗତ ଅଛି। ଯେହେତୁ ଆଜି ଯିବା ଅପାର ଗାଁକୁ, କାରଣ ଭଞ୍ଜା ପାଇଁ କ'ଣ ରୁଦ୍ରାବଶ୍ୟକ କରୁଛନ୍ତି, ଆଉ ସେ ଅପାର ଗାଁକୁ ତ ଯିବା ପରେ ସେ ପାଖାପାଖି କ'ଣ ଶିବ ମନ୍ଦିର ଅଛି, ସେଇଠିକି ଯିବା। ସେ ଜାଗା କେମିତି କ'ଣ ଦେଖିବା, ଚାଲନ୍ତୁ ଯିବା। ତ ଗାଇସ୍, ଚାଲନ୍ତୁ। ଗାଡ଼ି ତ ପୁରା ପୋଛାପୋଛି କରି ରେଡ଼ି ହେଇଆସିଛି, ବାବା ମଧ୍ୟ ଯିବେ, ଆଉ କାର କ'ଣ ବନି ରିଆକ୍ସନ ମଧ୍ୟ ରହୁଛି, ତାହା ବି ଦେଖିବା। ତ ଗାଇସ୍, ଫାଇନାଲ ତ କହିବାକୁ ଗଲେ ବେଲଗୁଣ୍ଡା ପାରି କଲି ଜଷ୍ଟ, ଆଉ ପାଗ ମଧ୍ୟ ମେଘୁଆ ଟାଇପ୍ର ଅଛି, ଥଣ୍ଡାଳିଆ ପାଗ, କାଲି ଯେହେତୁ ବର୍ଷା ହେଇଥିଲା। ଚାଲନ୍ତୁ ଏ ଥଣ୍ଡା ପାଗର ମଜା ନେଇକି ଯିବା। ଏଇଠୁ ବେଲଗୁଣ୍ଡା ଶେଷ ହେଲା, ଚାଲନ୍ତୁ। ତ ଗାଇସ୍, ଫାଇନାଲ ତ ମୁଁ ଯେତେବେଳେ ବି କହିଥାଏ, କାରଣ ସବୁଜ ତ ମାନେ କ'ଣ ଗଛପତ୍ର ବହୁତ ଭଲ ଲାଗୁଛି, ପାହାଡ଼ ପାଖକୁ ଆସି ତ ଗୋଟେ ନେକ୍ସଟ ଲେଭେଲର ଲାଗୁଛି ମଜା, ଆଉ କ'ଣ କହିବି। ଏହା ତ କହିବାକୁ ଗଲେ ତ ଟାଉନ୍ ଉପରେ ସେମିତି କିଛି ଦେଖିବାକୁ ମିଳୁନି ଏମିତିକା ଦୃଶ୍ୟ, ଆଉ ତାର ଉପଭୋଗ କରିବା ପାଇଁ ଆମେ ବେଲଗୁଣ୍ଡାରୁ ପ୍ରାୟତଃ କହିବାକୁ ଗଲେ 5 କିଲୋମିଟର ଦୂରକୁ ଆସିବାକୁ ପଡ଼ୁଛି। କ'ଣ କରିବା, ଏହାର ମଜା କିଛି ଅଲଗା ହିଁ। ଟ୍ରାଏ କରିବା ଗୋଟେ ଦିନ କୁମାରଶୁଣୀ ଯିବାକୁ, ଯେହେତୁ ଖରା ସିଜନ ମଧ୍ୟ ଆରମ୍ଭ ହୋଇଗଲାଣି, ଆଉ ବର୍ତ୍ତମାନ ତ ଦଣ୍ଡ ନାଚ ଚାଲିଛି, ଆପଣମାନଙ୍କୁ ଅପଡ଼େଟ୍ ଟୁ ଅପଡ଼େଟ୍ ମିଳୁଥିବ। କ'ଣ କରିବା, ରିଆକ୍ସନ ତ ଖତରନାକ ବୋଲୁଛି, ହେଲେ ଆଉ ଟିକେ ପବ୍ଲିକ ସପୋର୍ଟ ଦରକାର, କାରଣ ଭିଡ଼ିଓ କେମିତି କ'ଣ ଲାଗୁଛି ତାହା ବି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।
जबरदस्त कम करवा भाई माइंड ब्लोइंग। मंदिर पाखे ही रखी ना हाँ पूरा मत देखी भांजे पूरा खुशी तर खुशी लय ही नहीं।
जोजो तो गाइस फाइनली तो रुद्राभिषेक सरी भंजार आ चलत तो गाँ को जापार बर्तमान तो कह बालेश्वरा पारि सर भाई आंब पूरा लोभ लगुच खाइबा इच्छा है बर्तमान तो बालेश्वरा पारि अच्छे आउ जस्ट हाफ किलोमीटर हाफ किलोमीटर गोड़ गोड़ मारद देखु तो देखी देखिए